ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ଼୍ ରିଲ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏମିତି ଗୋଟେ ମାଛର ରେସିପି, ଯେଉଁଟାକୁ ଆପଣ ଇଜିଲି ବନେଇ ପାରିବେ ଓ ଘରେ ସମସ୍ତେ ଏନ୍ଜୟ କରିପାରିବେ। ଏଥିରେ ଆପଣଙ୍କୁ ବେଶୀ ପରିଶ୍ରମ ପଡ଼ିବନି ଓ ଏଇଟା ଜଲ୍ଦି ବି ହେଇଯିବ। ଯେଉଁମାନେ ନୂଆ କରି ରୋଷେଇ ଶିଖୁଛନ୍ତି, ସେମାନେ ଇଜିଲି ଏ ମାଛ ତରକାରୀକୁ ବନେଇ ପାରିବେ। ଏଇଟା ବହୁତ ସହଜିଆ ଓ ଆପଣଙ୍କର ଫଟାଫଟ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ମାଛ ତରକାରୀ। ପ୍ରଥମେ ଆପଣ ମାଛ ପିସ୍ ଗୁଡ଼ିକ ଭଲ ଭାବରେ ଧୋଇ ସେଥିରେ ଲୁଣ ହଳଦୀ ଗୋଳେଇକି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ କଡ଼େଇ ବସେଇବେ। ତେଲ ଗରମ ହେଲା ପରେ ସେଥିରେ ମାଛ ପିସ୍ ଗୁଡ଼ିକ ଧୀରେ ସେ ପକାଇବେ। ସେଗୁଡ଼ିକ ନାଲି ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ଥିବ, ନହେଲେ ମାଛର ଉପର ଭାଗ ନାଲି ହେଇଯିବ, ଭିତର କଞ୍ଚା ଥିବ। ଆଉ ତାକୁ ଘୋଡ଼େଇକି ସବୁବେଳେ ବସେଇବେ। ତାପରେ ଆପଣ ଆଳୁକୁ ଏଥର ଭାଜିବେ। କଡ଼େଇ ବସେଇବେ। ତେଲ ଗରମ ହେଲା ପରେ ସେଥିରେ ଆଳୁକୁ ଲମ୍ବା ଲମ୍ବା କରି ଚୋପା ଛଡ଼େଇ କାଟିକି ରଖିଥିବେ, ସେଇଟା ତେଲରେ ପକାଇବେ ଓ ତାପରେ ସେଥିରେ ପକାଇବେ ଆପଣ ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଏଥିରେ ମୁଁ ଲୁଣଟା ପକାଇବା ସ୍କିପ୍ କରିଯାଇଥିଲି, ତ ପଛରେ ପକାଇଲି, ତ ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି। ତ ଏଗୁଡ଼ିକ ଆପଣ ସିମ୍ରେ ଭାଜିବେ, ଯେଉଁ ପର୍ଯ୍ୟନ୍ତ ସେ ନାଲି ହେଇଯିବ, ଉପର ନାଲି ହେଇଯିବ ଓ ଭିତର ବି ଭଲ ଭାବେ ସିଝିଯିବ। କାରଣ ଏଥିରେ ଆମେ ପ୍ରେସର୍ କୁକର୍ରେ ଆଳୁ ସିଝେଇକି ୟୁଜ୍ କରୁନେ, ଏମିତି ଭାଜିକି ୟୁଜ୍ କଲେ ଏଟା ବହୁତ ଟେଷ୍ଟ ଲାଗିଥାଏ। ଓ ତାକୁ ତାପରେ ଘୋଡ଼େଇ ଦେବେ। ମଝିରେ ମଝିରେ ଖୋଲିକି ଚେକ୍ କରୁଥିବେ, ଯେମିତିକି ଆଳୁଟା ତଳୁ ନ ଲାଗିଯାଏ। ତ ଆପଣ ସେଠିକୁ ଭଲ ଭାବେ ନାଲି ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବେ। ଆଳୁ କାଢ଼ିଲା ପରେ ଯେଉଁ କଡ଼େଇରେ ତେଲ ବଳକା ରହିଯାଇଥିବ, ସେ ତେଲକୁ ଫୋପାଡ଼ିବେନି। ସେ ତେଲରେ ତେଲ ମିଶାଇ କଡ଼େଇ ଗରମ କରିବେ। ତାପରେ ଆପଣ ପିଆଜ, ଟମାଟୋ ସବୁ କାଟିକି ରଖିଥିବେ ଚୁନ ଚୁନ କରିକି। ଏବେ ତେଲ ଗରମ ହେଇଗଲା ପରେ ସେଗୁଡ଼ିକ ଆପଣ ପକାଇବେ। କଡ଼େଇରେ ପିଆଜ ପକାଇଲା ପରେ ସେଗୁଡ଼ିକ ଆପଣ ନାଲି ଓ ସଫ୍ଟ ହେବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିବେ। ନହେଲେ ଆପଣ ସେଥିରେ ମସଲା ଯଦି ଆଗୁଆ ପକାଇଦେବେ, ପିଆଜ ସଫ୍ଟ ହେଇନଥିବ, ତେବେ ସେ ମସଲାର ଟେଷ୍ଟ ଆସିବନି। ତ ଆପଣ ଭଲ ଭାବେ ତାକୁ ହାଇ ଫ୍ଲେମ୍ରେ, ଆଉ ଥରେ କହୁଛି, ଭାଜିବେ, ଯେଉଁଟାକି ସେ ନାଲି ପଡ଼ିଯିବ। ତାପରେ ଆପଣ ସେଥିରେ ପକାଇବେ ପିଆଜର ପେଷ୍ଟ। ଏଥିରେ ଆପଣ ଦେଢ଼ ଚାମଚ ପିଆଜର ପେଷ୍ଟ ପକାଇବେ ଓ ତାକୁ ଭଲ ଭାବେ ଭାଜିବେ। ଆପଣ ପୂର୍ବରୁ ଅଦା ରସୁଣର ପେଷ୍ଟ ବି କରିକି ରଖିଥିବେ, ତାକୁ ଟିକିଏ ସମୟ ଛାଡ଼ିକି ଆପଣ ପକାଇବେ। ଅଦା ରସୁଣ ପେଷ୍ଟ ଆପଣ ଏଥିରେ ପକାଇବେ ଗୋଟେ ଚାମଚ। ଗୋଟେ ଚାମଚ ପକାଇଲା ପରେ ତାକୁ ଭାଜିବେ କଞ୍ଚା ବାସ୍ନା ଗଲା ଯାଏଁ, ଭଲ ଭାବରେ ଘୋଡ଼େଇକି। ଭାଜିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ, କାରଣ ଅଦା ରସୁଣର ପେଷ୍ଟଟା ଯଦି ରହିଯାଏ, ତାହେଲେ ପରେ ବହୁତ ତରକାରୀ ଖରାପ ଲାଗେ। ତ ଆପଣ ଗ୍ୟାସ୍ ଫ୍ଲେମ୍ ଲୋ କରିକି ତାକୁ ଘୋଡ଼େଇକି ମସଲା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବେ। ମଝିରେ ମଝିରେ ଆପଣ ଚେକ୍ କରୁଥିବେ, ଯେମିତିକି ମସଲାଟା ତଳୁ ଲାଗି ନଯାଏ। ଏବେ ଆପଣ ସେଥିରେ ପକାଇବେ ଅଳ୍ପ ହଳଦୀ ଗୁଣ୍ଡ ଓ ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ। ମୁଁ ତ ସବୁବେଳେ କାଶ୍ମୀରୀ ଲାଲ ମିର୍ଚ ୟୁଜ୍ କରେ, କାରଣ ଘରେ କେହି ବି ରାଗ ଖାଆନ୍ତିନି। ତ ତାକୁ ପକାଇଲା ପରେ ଆପଣ ଭାଜିବେ। ମନେ ରଖିବେ, ଗୁଣ୍ଡ ମସଲା ପକାଇଲା ପରେ ସେଥିରେ କିଛି ପାଣି ଦେଇକି ବସେଇବେ, ନହେଲେ ସେ ଗୁଣ୍ଡ ମସଲାଟା ନର୍ମାଲି ତଳେ ଲାଗିଯାଏ। ମୁଁ ଏଠି ସ୍କିପ୍ କରିଯାଇଛି, ଆପଣ ସିଓର ପକାଇବେ। ମଝିରେ ମଝିରେ ଆପଣ ଚେକ୍ କରୁଥିବେ, ମସଲା ଯେପରି ଲାଗି ନଯାଏ। ଏବେ ଆପଣ ଘୋଡ଼େଇକି ଦେଖିବେ ମସଲା ହେଇଛି କି ନାହିଁ। ଦେଖନ୍ତୁ, ମସଲା କେଉଁଭଳି ଭାବରେ କ୍ରିମି ହେଇ ଆସିଲାଣି। ଏବେ ଆପଣ ଏଥିରେ ଟମାଟୋ ପକାଇବେ। ଆଉ ମନେ ରଖିବେ, ଟମାଟୋ ପକାଇଲା ପରେ ସବୁବେଳେ ତାପରେ ସାଙ୍ଗେ ସାଙ୍ଗେ ଲୁଣ ପକାଇବେ। ଲୁଣ ପକାଇଲେ ଟମାଟୋଟା ସିଝି ଯାଇଥାଏ ଓ ବେଶୀ ସମୟ ଲାଗିନଥାଏ। ଲୁଣ ପକାଇଲା ପରେ ସେଥିରେ ବି ଆପଣ କିଛି ପାଣି ଆଡ଼୍ କରିବେ। ଆଉ ଗୋଟେ ଜିନିଷ ମନେ ରଖିବେ, ସବୁବେଳେ ଆପଣ ଉଷୁମ ପାଣି ୟୁଜ୍ କରିବେ। ଥଣ୍ଡା ପାଣି ପକାଇଲେ ତରକାରୀର ଟେଷ୍ଟ ଆସେ ନାହିଁ। ଲୁଣ ପକାଇଲା ପରେ ତାକୁ ଗୋଳେଇକି ଘୋଡ଼େଇ ଦେବେ। ମଝିରେ ମଝିରେ ଆପଣ ଚେକ୍ କରୁଥିବେ, ମସଲା ଯେମିତି ତଳୁ ଲାଗି ନଯାଏ। ମସଲା ଶୁଖି ଆସିଲେ ସେଥିରେ ଉଷୁମ ପାଣି ପକାଇକି ଆପଣ ଘୋଡ଼େଇକି ବସେଇବେ। ଏବେ ଆମ ମସଲା ହେଇଗଲାଣି। ଏବେ ଏଥିରେ ଆପଣ ପକାଇବେ ଗୋଟେ ଚାମଚ କରି ପାଉଡ଼ର। ମସଲା ପକାଇଲା ପରେ ତାକୁ ଗୋଳେଇକି ଘୋଡ଼େଇକି ବସେଇବେ। ମନେ ରଖିବେ, ଗୁଣ୍ଡ ମସଲା ପକାଇଲା ପରେ ସେଥିରେ କିଛି ପାଣି ପକାଇକି ଘୋଡ଼େଇବେ, ହେଲେ ସେ ଗୁଣ୍ଡ ମସଲାଟି ଭଲ ଭାବେ ସିଝି ଯାଇଥାଏ। ଏବେ ତା ଦେହରେ ପକାଇବେ କିଛି ଗରମ ମସଲା। ଗରମ ମସଲା ଆପଣ ଏକାଠି ବି ପକାଇ ପାରନ୍ତି। ମୁଁ ଭୁଲି ଯାଇଥିଲି, ସେଥିପାଇଁ ଆଉ ଟିକେ ପରେ ପକାଇଲି। ତ ତାପରେ ଆପଣ ଘୋଡ଼େଇକି ବସାଇବେ। ତାପରେ ପୁଣି ଚେକ୍ କରିବେ, ଦେଖିବେ ମସଲାଟା ପୁରା ଭଲ ଭାବେ କ୍ରିମି ହେଇଯାଇଥିବ। ଯଦି ନ ହେଇଛି, ତା ଦେହରେ ଆଉ କିଛି ପାଣି ପକାନ୍ତୁ ଓ ଘୋଡ଼େଇକି ବସାଇ ଦିଅନ୍ତୁ। ମସଲାକୁ ମଝିରେ ମଝିରେ ଚେକ୍ କରିବେ, ଦେଖିବେ ଯଦି ନ ହେଇଛି ପୁଣି ତାକୁ ଘୋଡ଼େଇକି ବସାଇ ଦେବେ। ଏଟା ପୁରା କ୍ରିମି ହେଲା ଯାଏଁ ଭଲ ଭାବେ କଷିବେ। କଷିବାରେ ଜମା ବି ହେଳା କରିବେନି ତ ଜଲ୍ଦି ପାଣି ଢାଳିବେନି। ଏମିତି କଲେ ତରକାରୀ ଜମା ଭଲ ଲାଗିନଥାଏ। ଏବେ ଆମ ମସଲା ହେଇଗଲା। ସେଥିରେ ଏବେ ପକାଇଦେବେ ଆଳୁ, ତାକୁ ଭଲ ଭାବେ ଭାଜିବେ। ମନେ ରଖିବେ, ସାଙ୍ଗେ ସାଙ୍ଗେ ପାଣି ଦେବେନି। ଟିକେ ଶୁଖିଲା ମସଲା ସହିତ ଆଳୁକୁ ଭଲ ଭାବେ କଷିବେ, ଯେମିତିକି ଆଳୁର ଲୁଣ ମସଲା ସବୁ ସେ ଆଳୁ ଭିତରକୁ ଚାଲିଯିବ। ଆଳୁ ଓ ମସଲାକୁ ଭଲ ଭାବେ ଗୋଳେଇକି ଘୋଡ଼େଇ ଦେବେ। ଏବେ ଚାଲନ୍ତୁ ଦେଖିବା ମସଲା କେମିତି ହେଇଛି। ଦେଖନ୍ତୁ, ଏବେ ମସଲା ଆଳୁରୁ କେମିତି ତେଲ ବାହାରୁଛି। ଏବେ ଆପଣ ତାକୁ ଭଲ ଭାବେ ଗୋଳେଇବେ। ତାପରେ କିଛି ଉଷୁମ ପାଣି ଆଡ଼୍ କରିବେ। ତାଦ୍ୱାରା ମସଲା ଆଉ ଟିକେ ଭଲ ସିଝିଯିବ ଆଉ ତରକାରୀ ବହୁତ ଟେଷ୍ଟ ଲାଗିବ। ତାକୁ ଘୋଡ଼େଇକି ଆପଣ ବସାଇ ଦେବେ। ଏବେ ଆଞ୍ଚ ସବୁବେଳେ ସ୍ଲୋରେ ରଖିବେ, ନହେଲେ ମସଲାଟି ତଳୁ ଲାଗିଯିବ। ମସଲାଟା ଡ୍ରାଏ ହେଇ ଆସିଲାଣି ସେଥିପାଇଁ। ତାପରେ ମସଲାରେ ପାଣି ଦେଇକି ତାକୁ ଘୋଡ଼େଇକି ବସାଇ ଦେବେ। ଆପଣଙ୍କୁ ଯେତିକି ଝୋଳ ଦରକାର, ସେଇଭଳି ଭାବେ ଉଷୁମ ପାଣି ଦେବେ। ଦେଖନ୍ତୁ, ମସଲାର ଝୋଳ କେମିତି ଫୁଟି ଆସିଲାଣି। ଏଇ ଫୁଟିବା ଅବସ୍ଥାରେ ଆପଣ ମାଛ ପିସ୍ ଗୁଡ଼ିକ ଆଡ଼୍ କରିଦେବେ। ଲୁହା ଖଡ଼ିକା ଉପରେ ପକାଇବେ, କାରଣ ଯେଉଁମାନେ ନୂଆ ନୂଆ ରୋଷେଇ କରୁଥିବେ, ସେ ହାତକୁ ଛିଟିକି ଆସିବ। ତ ଧୀରେ ସେ ଆପଣ ପକାଇବେ। ପକାଇବା ପରେ ଆପଣ ତାକୁ ବେଶୀ ଘାଣ୍ଟିବେନି। ଘାଣ୍ଟିଲେ ମାଛ ପିସ୍ ଗୁଡ଼ିକ ଭାଙ୍ଗି ଯାଇଥାଏ। ତ ଭଲ ଭାବେ ତାକୁ ଧୀରେ ଧୀରେ କରିକି ଲୁହା ଖଡ଼ିକାରେ ତାକୁ ଆସ୍ତେ ଆସ୍ତେ ଦବେଇ ଦେବେ, ଯେମିତିକି ସେଇଟା ଝୋଳ ଭିତରକୁ ଚାଲିଯିବ। ଦେଖନ୍ତୁ, ମୁଁ କେମିତି କରୁଛି। ଏଇଭଳି ଭାବରେ ଆପଣ କରିବେ। ତାକୁ ଯଦି ଭଲସେ ଆପଣ ଘାଣ୍ଟି ଦେବେ, ସବୁ ଭାଙ୍ଗିଯିବ, ତାପରେ ତରକାରୀ ଖରାପ ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବେ, ଯେମିତିକି ମାଛ ପିସ୍ ଭିତରକୁ ଝୋଳ ଗୁଡ଼ିକ ଚାଲିଯିବ ଓ ମାଛ ପିସ୍ ସଫ୍ଟ ହେଇଯିବ। ତାପରେ ତରକାରୀ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଘୋଡ଼େଇକି ବସେଇବେ। ତାପରେ ଏବେ ଦେଖିବା, କିଛି ସମୟ ପରେ କାଢ଼ିଲା ପରେ ଦେଖନ୍ତୁ ଝୋଳ କେମିତି ହେଇ ଆସିଲାଣି। ତା ଦେହରେ କିଛି କସ୍ତୁରୀ ମେଥି ଆଡ଼୍ କରିବେ କ୍ରସ୍ କରିକି। କସ୍ତୁରୀ ମେଥି ଗୋଟେ ଏମିତି ଜିନିଷ, ଯେଉଁଟାକି ସବୁ ତରକାରୀରେ ପକାଇଲେ ବହୁତ ଟେଷ୍ଟ ଲାଗେ। ତାପରେ ଏବେ ଆପଣ ଭଲ ଭାବେ ସେ କସ୍ତୁରୀ ମେଥିକୁ ଗୋଳେଇ ଦେବେ, ଯେମିତିକି ସେଇଟା ଝୋଳରେ ମିଶିଯିବ। ଆଉ ତାକୁ ବେଶୀ ଘାଣ୍ଟିବେନି। ଧୀରେ ସେ ଆପଣ ଗୋଳେଇକି ଘୋଡ଼େଇକି ବସାଇ ଦେବେ। ଦେଖନ୍ତୁ, ତାପରେ ଏବେ ଆପଣଙ୍କ ତରକାରୀ ପୁରା ରେଡ଼ି ହେଇଯାଇଛି। କେମିତି ଝୋଳ ଅଛି। ଆପଣ ଏଥିରେ ଝୋଳ କମ୍ ବେଶୀ କରିପାରିବେ, ଯାହାକୁ ଯେଉଁଭଳି ଦରକାର। ମୁଁ ତ ଏତିକି ହିଁ ଝୋଳ ରଖେ। ଅଳ୍ପ ଝୋଳ ରଖିଲେ ମାଛ ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ ସର୍ଭ କରିବା। ପ୍ଲେଟ୍ରେ ମାଛ ତରକାରୀ କାଢ଼ିକି ସେଥିରେ କିଛି ଧନିଆ ପତ୍ର ପକାଇକି ଗରମ ଗରମ ସର୍ଭ କରନ୍ତୁ। ଏ ତରକାରୀ ଭାତ ସହିତ ବହୁତ ବଢ଼ିଆ ଲାଗେ। ତ ଆପଣ ଏନ୍ଜୟ କରନ୍ତୁ। Thank you.